ପ୍ରାଚୀନ ଭାରତବର୍ଷର ଏକ ସମୟର କଥା ଯେତେବେଳେ ଧର୍ମରେ ପତନ ହେଉଥିଲା, ଅଧର୍ମ ବୃଦ୍ଧି ପାଉଥିଲା। ତେଣୁ ସେହି ସମୟରେ ଦେବତାମାନେ ଅତି ଅଶାନ୍ତ ଓ ଭୟଭୀତ ଥିଲେ। ତାଙ୍କୁ ଆତଙ୍କ ଦେଉଥିଲେ ଏକ ଦାନବ ରାଜା ହିରଣ୍ୟକଶିପୁ। ହିରଣ୍ୟକଶିପୁ ତାଙ୍କର ଭାଇ ହିରଣ୍ୟାକ୍ଷ ମୃତ୍ୟୁ ପରେ ଅତି କ୍ରୋଧିତ ହୋଇଯାଇଥିଲେ। ସେ ଭଗବାନ ବିଷ୍ଣୁଙ୍କୁ ଘୃଣା କରୁଥିଲେ ଓ ସେ ଚାହାଁଥିଲେ ଭୂମଣ୍ଡଳ ଉପରେ କେବଳ ତାଙ୍କର ଶାସନ ହେଉ। ତେଣୁ ସେ ପାହାଡ଼ ଉପରେ ବସି ଦୀର୍ଘ ଶତାବ୍ଦୀ ଧରି ତପସ୍ୟା କଲେ। ତାଙ୍କର ଶରୀର ଅସ୍ଥିପଞ୍ଜର ହୋଇଗଲା। ଚରମ ତ୍ୟାଗ ଓ ଧ୍ୟାନ ଦ୍ୱାରା ତିନି ଲୋକକୁ ବିଭ୍ରାନ୍ତ କରିଦେଲେ। ॐ ब्रह्मदेवय नमः। ॐ ब्रह्मदेवय नमः। ॐ ब्रह्मदेवय नमः। ॐ ब्रह्मदेवय नमः। ତାଙ୍କ ଏହି ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମଦେବ ଦର୍ଶନ ଦେଲେ। ହିରଣ୍ୟକଶିପୁ ବର ମାଗିଲେ। ମୁଁ କୌଣସି ମଣିଷ, ଦେବ, ଜନ୍ତୁ, ଅସୁର, ଦାନବ ଓ ଶସ୍ତ୍ର ଦ୍ୱାରା ମରିବି ନାହିଁ। ଦିନ ରାତି, ଭିତର ବାହାର, ଭୂମି ଉପରେ, ଆକାଶ ଉପରେ କେଉଁଠି ବି ମୁଁ ମରିବି ନାହିଁ। ବ୍ରହ୍ମା ସେହି ବର ଦେଲେ, ଯାହା ସେ ବିଚାର କରୁଥିଲେ ଅମରତା ସମାନ। ବର ପାଇବା ପରେ ହିରଣ୍ୟକଶିପୁ ତ୍ରିଭୁବନ ଉପରେ ଶାସନ କରିବା ଆରମ୍ଭ କଲେ। ସେ ସବୁ ଲୋକଙ୍କୁ ଆଦେଶ କଲେ ଯେ ତାଙ୍କୁ ଭଗବାନ ଭାବି ପୂଜା କରିବାକୁ। ଯେଉଁମାନେ ନ ମାନେ, ସେମାନେ ଦଣ୍ଡିତ ହେଉଥିଲେ। ଦେବତାମାନେ ଦେବଲୋକ ଛାଡ଼ି ଚାଲିଗଲେ ଓ ଅନ୍ଧକାର ଜଗତ ଛାଇଗଲା। କିନ୍ତୁ ଅସଚରାଚର ଭାବରେ ହିରଣ୍ୟକଶିପୁଙ୍କ ପୁଅ ପ୍ରହ୍ଲାଦ ଅପାର ଭକ୍ତିଶୀଳ ଜଣେ ଦେବୀ ପ୍ରସାଦ ରାଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ପ୍ରହ୍ଲାଦ ଅନୁସୂୟା ମୁନିଙ୍କ ଶିକ୍ଷାରେ ଭଗବାନ ବିଷ୍ଣୁ ଉପରେ ଅଟୁଟ ଭକ୍ତି ବିକାଶ କରିଥିଲେ। ॐ नमो भगवते वासुदेवाय। ॐ नमो भगवते वासुदेवाय। ସେ ଯେଉଁଥିରେ ଯାଉଥିଲେ, "ଓ ଭଗବାନ ବିଷ୍ଣୁ, ତୁମେ ସର୍ବବ୍ୟାପୀ, ମୋ ରକ୍ଷା କର" ବୋଲି ଜପ କରୁଥିଲେ। ଯେତେବେଳେ ରାଜା ଜାଣିଲେ ଯେ ତାଙ୍କ ପୁଅ ତାଙ୍କୁ ନୁହେଁ, ବିଷ୍ଣୁଙ୍କୁ ଭଜୁଛନ୍ତି, ସେ କ୍ରୋଧିତ ହୋଇଗଲେ। ସେ ପ୍ରହ୍ଲାଦଙ୍କୁ ଅନେକ ଭୟାନକ ଦଣ୍ଡ ଦେଲେ। କିନ୍ତୁ ପ୍ରତିବେଳେ ଏକ ଅଦୃଶ୍ୟ ଶକ୍ତି ପ୍ରହ୍ଲାଦଙ୍କୁ ବଞ୍ଚାଇ ଦେଉଥିଲା। ସେ କହିଥିଲେ, "ମୋ ପିତା ଏମିତି ଅନ୍ୟାୟ କରୁଛନ୍ତି, କିନ୍ତୁ ମୋ ଭଗବାନ ମୋ ସହିତ ରହିଛନ୍ତି।" ଏକ ଦିନ ହିରଣ୍ୟକଶିପୁ ଗର୍ଜନ କରି କହିଲେ, ତୁମେ କହୁଛ ପ୍ରତ୍ୟେକ ସ୍ଥାନରେ ବିଷ୍ଣୁ ଅଛନ୍ତି। ଏଇ ଖୁନ୍ତିରେ ଅଛନ୍ତି କି? ପ୍ରହ୍ଲାଦ କହିଲେ, "ହଁ, ମୋ ଭଗବାନ ବିଷ୍ଣୁ ସବୁଆଡ଼େ ଅଛନ୍ତି।" ତାହେଲେ ଡାକେ ତୋ ବିଷ୍ଣୁକୁ, ମୁଁ ଦେଖୁଛି ସେ କେମିତି ତତେ ରକ୍ଷା କରିବେ। ଏକ ଭୟାନକ ଅବତାର ନରସିଂହ ଅଥାମ୍ପି ଖୁଣ୍ଟି ଭିତରୁ ବାହାରି ଆସିଲେ। ହିରଣ୍ୟକଶିପୁ, ତୁମେ ଭାବିଲ ମୁଁ ତୁମ ପାଇଁ ଆସିବି ନାହିଁ? ମୋ ଭକ୍ତ ପ୍ରହ୍ଲାଦଙ୍କୁ ଯେଉଁ ଅନ୍ୟାୟ ତୁମେ କରିଛ, ତାହାର ଶେଷ ଆସିଛି। ମୁଁ ନ ଦିନରେ ନ ରାତିରେ, ଏହି ସନ୍ଧ୍ୟାବେଳେ, ନ ଘର ଭିତରେ ନ ଘର ବାହାରେ, ଏହି ଦେହଲି ଉପରେ, ନ ଶସ୍ତ୍ର ଦ୍ୱାରା ନ ଅଶସ୍ତ୍ର ଦ୍ୱାରା, ଏହି ନଖ ଦ୍ୱାରା ମୁଁ ତୁମ ଅହଙ୍କାରକୁ ଛିନ୍ନ ଭିନ୍ନ କରିବି। ବର ଭଙ୍ଗ ହେଲା ନାହିଁ, କିନ୍ତୁ ଅନ୍ୟାୟ ଶେଷ ହେଲା।